ଟିଭି। ନୂଆପଡ଼ାରେ ଲୋକଙ୍କ ମାଡ଼ରେ ବାରହା ମୃତ, ପ୍ରତି ଆକ୍ରମଣରେ 3 ଆହତ। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜ ସ୍ଥିତ କେନ୍ଦୁମୁଟା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସକାଳୁ ସକାଳୁ ଏକ ବାରହା ଗାଁ ଭିତରକୁ ପଶି ଆସିଥିବା ବେଳେ କିଛି ଲୋକେ ତାକୁ ପିଟି ପିଟି ମାରି ଦେଇଥିବା ସୂଚନା ମିଳିଛି। ଏହା ସହ ବାରହା ଆକ୍ରମଣରେ 3 ଜଣ ଗୁରୁତର ହୋଇଛନ୍ତି। ପ୍ରକାଶ ଯେ ଗ୍ରୀଷ୍ମର ତାତି ବଢି ବଢି ଚାଲିଥିବା ବେଳେ ଜଙ୍ଗଲ ଭିତରେ ଥିବା ଝରଣା ଓ ପୋଖରୀ ଶୁଖିବାରେ ଲାଗିଛି, ଯାହା ପାଇଁ ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜି ଖୋଜି ବନ୍ୟଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଯାହାର ଫାଇଦା ଉଠାଇ କିଛି ଖଳ ପ୍ରକୃତିର ଲୋକେ ବନ୍ୟଜନ୍ତୁଙ୍କର ଶିକାର କରୁଛନ୍ତି, ଯାହାର ଉଦାହରଣ ଆଜି କେନ୍ଦୁମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ବାରାକୁ ମାରିଦେବା ପରେ ଆଇନରୁ ବଞ୍ଚିବା ପାଇଁ ଏକ କାଦୁଅ ଭିତରେ ପୋତି ଦେଇଥିଲେ, ଯାହାର ଖବର ପାଇ ସିନାପାଲି ବନ ବିଭାଗ ରେଞ୍ଜର ମୁରାରୀ ପଣ୍ଡାଙ୍କ ସମେତ ଏକ ଦଳ ଗାଁକୁ ଯାଇ ବାରାର ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ କାହାରି ନାମରେ ମାମଲା ମଧ୍ୟ ରୁଜୁ ହୋଇନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ରେଞ୍ଜର ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବୁଦ୍ଧ ପୂର୍ଣ୍ଣିମା ପାଳିତ।